ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ କିପରି କରିବା, ଏହାକୁ ଆମେ ଆବେଦନ କଲେ କ'ଣ ଲାଭ ମିଳିବ, କେଉଁ ବେନିଫିଟ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ତାହା ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇ ଯୋଜନା ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମେ ଦେଖିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ବୀମା ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ହାନି ବା ନଷ୍ଟ ହେଲେ ବୀମା ସହିତ ଫସଲକୁ ପରିମାପ ବା ସଂରକ୍ଷଣ ପ୍ରଦାନ କରିବା ସହିତ କୃଷକକୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତାପରେ ଆମେ କେଉଁ କେଉଁ ଫସଲରେ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଖରିଫ ଋତୁ ପାଇଁ ଆଠଟି ଫସଲ ଯଥା ଧାନ, ହରଡ଼, ମକା, ଚିନାବାଦାମ, କପା, ମାଣ୍ଡିଆ, ଅଦା ଏବଂ ହଳଦୀ ଫସଲକୁ ଏହି ଯୋଜନାରେ ସାମିଲ କରାଯାଇଛି। ତାପରେ ଆମେ ଦେଖିବା ବୀମାଭୁକ୍ତ ପାଇଁ କେତେ ପଇସା ଆମକୁ ଦେବାକୁ ପଡ଼ିବ। ବୀମାଭୁକ୍ତ ହେବା ପାଇଁ ପ୍ରିମିୟମ୍ ବା ଦେୟ କେତେ ଦେବାକୁ ପଡ଼େ? ଖରିଫ ଋତୁରେ ଚାଷୀମାନଙ୍କୁ ଶସ୍ୟ ଜାତୀୟ ଏବଂ ତୈଳବୀଜ ଫସଲ ପାଇଁ କୃଷି ଋଣ ସୀମାର ବା ସୋସିଆଲ ଅଫ୍ ଫାଇନାନ୍ସରେ ସର୍ବାଧିକ 2% ହାରରେ ପ୍ରିମିୟମ୍ ଦେବାକୁ ପଡ଼ିଥାଏ। ତାପରେ କେଉଁ ପରିସ୍ଥିତିରେ ବୀମା ପରିଭୁକ୍ତ କ୍ଷତି ଆକଳନ କରାଯାଏ? ମାନେ କେଉଁ ପ୍ରକାର କ୍ଷତି ହେଲେ ଆମେ ଏଇ ବୀମା ପାଇପାରିବା, ବୀମାର ପଇସା ଆମେ ପାଇପାରିବା? ସାଧାରଣତଃ ବୀମା ପରିଭୁକ୍ତ କ୍ଷତି ପାଞ୍ଚ ପ୍ରକାର ହୋଇଥାଏ। ନମ୍ବର 1, ବୁଣା ବା ରୁଆ ନ ହେବା ଯୋଗୁଁ କ୍ଷତି, ସର୍ବବର୍ତ୍ତୀକାଳୀନ ଫସଲ କ୍ଷତି, ସ୍ଥାନୀୟ ଆପତ୍ତକାଳୀନ କ୍ଷତି ଯଥା କରକାପାତ, ଭୂସ୍ଖଳନ, ବାଦଲ ଫଟା ବର୍ଷା, ଜଳ ପ୍ରବଣ ଯୋଗୁଁ ଫସଲ କ୍ଷତି, ବଜ୍ରପାତ ଯୋଗୁଁ ନିଆଁ ଲାଗି ଫସଲ କ୍ଷତି। ଫସଲ ଅମଳ ପରବର୍ତ୍ତୀ କ୍ଷତି, ଫସଲ ଅମଳ 14 ଦିନ ପର୍ଯ୍ୟନ୍ତ ଜମିର କଟା ହୋଇ ଶୁଖା ହେବା ନିମନ୍ତେ ପଡ଼ି ରହିଲେ କିମ୍ବା ଛୋଟ ଛୋଟ ବିଡ଼ା ବନ୍ଧା ଅବସ୍ଥାରେ ଜମିରେ ଶୁଖାଇବା ପାଇଁ ପଡ଼ିଥିଲେ ସେ ବି କ୍ଷତି ହେଇଯାଏ। ଫସଲ ଅମଳ ପରେ ଶସ୍ୟ କାଟ ଭିତ୍ତିକ ଆକଳନ ଅନୁଯାୟୀ କ୍ଷତି। ଏହି ଯୋଜନା ନିମନ୍ତେ ବିଜ୍ଞପ୍ତି ହୋଇଥିବା ଅଞ୍ଚଳକୁ ବୀମା ଏକକ ହିସାବରେ ବିବେଚନା କରାଯାଇଥାଏ। ଏହି ଯୋଜନାରେ କ୍ଷୟକ୍ଷତିର ଆକଳନ ପରେ ବୀମା ଏକକ ହିସାବରେ କ୍ଷତିପୂରଣ କରାଯାଇଥାଏ। ଚଳିତ ବର୍ଷ 2021-22ରେ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାର ଅନ୍ତିମ ତାରିଖ ହେଉଛି 31 ଜୁଲାଇ 2021। ଚଳିତ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2 ଲକ୍ଷ ଋଣୀ ଚାଷୀ ଏବଂ 10 ଲକ୍ଷ ଅଣଋଣୀ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଉଭୟ ଋଣୀ ଓ ଅଣଋଣୀ ଉଭୟ ପ୍ରକାର ଚାଷୀଙ୍କ ପାଇଁ ଏହି ଯୋଜନା ଇଚ୍ଛାଧୀନ ଅଟେ। ପଞ୍ଜୀକରଣ ଶେଷ ତାରିଖ ହେଉଛି ଜୁଲାଇ 31 ତାରିଖ 2021। ଯଦି ଆପଣ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବେ। ଆପଣ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବେ। ଏହାର ଶେଷ ତାରିଖ ହେଉଛି ଜୁଲାଇ 31 2021। ଆରି ଭିତରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଏଇଭଳି ଚାଷ ଭିତ୍ତିକ କାର୍ଯ୍ୟକ୍ରମ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।